ଏଠିକେ ହ୍ୟାଲୋ ଫ୍ରେଣ୍ଡ, ଆମର ଇୟର ବ୍ଲଗ ଚ୍ୟାନେଲକେ ସ୍ୱାଗତ। ତ ଭାଇମାନେ, ମୁଁ ଆପଣମାନଙ୍କେ ଗୋଟେ ଶବ୍ଦ କହିବାକୁ ଯାଉଛେ। ପ୍ଲିଜ୍ ଦୟାକରି ଧ୍ୟାନ ଦେଇକିନା ଟିକେ ଶୁଣନେ, ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନେଇ କରନ୍। ଯଦି ବି ଆପଣମାନେ ଆମକେ ଟିକେ ଅଧେ ବି ଭଲ ପାଉଛନ୍ ବୋଲେ, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିନା ରଖନେ। କାହିଁତିର୍ ଲାଗି ଆମେ ବି ଆପଣମାନଙ୍କେ ଭଲ ପାଇସୁଁ, ତେଣୁକରି ଆମେ ଆପଣମାନଙ୍କେ ୟୁଟ୍ୟୁବରେ ଏତେ ଭଲ ଭଲ ଭିଡ଼ିଓ ଦେସୁଁ ହେ। ତ ପ୍ଲିଜ୍ ଯଦି ବି ଟିକେ ବି ଏଇ ଭିଡ଼ିଓ ମାନେ ଭଲ ଲାଗୁଛେ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖନେ, ଆଉ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ତମର୍ ଲାଗି ଆମେ ୟୁଟ୍ୟୁବରେ ଭିଡ଼ିଓ ମାନେ ଅପଲୋଡ଼ କରୁଛୁଁ। ତ ପ୍ଲିଜ୍ ଦୟାକରି ଲାଇକ୍ ଗୋଟେ କରିଦିଅ, ନା ଚ୍ୟାନେଲକେ ସବସ୍କ୍ରାଇବ୍ କରିକିନା ରଖନେ। କାହିଁତିର୍ ଲାଗି ଏଇଟା ଆମର୍ ଲାଗି ନାଇଁ, ତମର୍ ଲାଗି ଆମେ ଏତେ ମେହନତ କରୁଛୁଁ। କାହିଁତିର୍ ଲାଗି ଆପଣମାନେ ଖୁସି ହେବେ, ଟିକେ ମନୋରଞ୍ଜନ କରିବେ। ତ ପ୍ଲିଜ୍ ଆମକେ ବି ଟିକେ ହେଲ୍ପଫୁଲ୍ କର, ଚ୍ୟାନେଲକେ ସବସ୍କ୍ରାଇବ୍ କରିକିନା।